ଜୟ ଜଗନ୍ନାଥ ବନ୍ଧୁଗଣ। ମୁଁ ରୀତା ଆପଣମାନଙ୍କୁ ରୀତା's କିଚେନକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ମଟର ଆଳୁର ସବ୍ଜି ବା ଘୁଗୁନି କରି ଦେଖେଇବି। ମଟର ଆଳୁ ତରକାରୀ ବନେଇବା ପାଇଁ ମୁଁ ପ୍ରଥମେ 200 ଗ୍ରାମ ମଟରକୁ ଭଲ ଭାବରେ ଧୋଇ 2 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ରଖିଦେଇଥିଲି ଏବଂ 2 ଘଣ୍ଟା ପରେ ମୁଁ ପ୍ରେସର କୁକରରେ 2 କପ୍ ପାଣି ଦେଇ ତାକୁ ମଟରକୁ ଭଲ ଭାବରେ ଧୋଇ ଦେଇଥିଲି ଏବଂ 2ଟି ମିଡ଼ିୟମ ସାଇଜର ଆଳୁ କାଟି ଲୁଣ ହଳଦୀ ପକାଇ 2ଟି ସିଟି ଦେଇ ମୁଁ ପ୍ରଥମରୁ ରଖିଦେଇଛି। ଚାଲନ୍ତୁ ଏବେ ଆମେ ମଟର ତରକାରୀ ବନେଇବା ପାଇଁ ବ୍ୟବହୃତ ହେଉଥିବା ମସଲା ଗୁଡ଼ିକ ଜାଣିନେବା। ପ୍ରଥମେ ମୁଁ 2ଟି ମିଡ଼ିୟମ ସାଇଜର ପିଆଜକୁ କାଟି ଦେଇଛି। ଗୋଟିଏ ଟମାଟୋ, ଅଦା ରସୁଣ ପେଷ୍ଟ, 5ରୁ 6ଟି କଢ଼ିପତ୍ତା ଏବଂ 2ଟି ଲଙ୍କାକୁ ରଖିଦେଇଛି। ଏବେ ଚାଲ ଆମେ ଗ୍ୟାସକୁ ଅନ୍ କରିନେବା। ଗ୍ୟାସ୍ ଅନ୍ କରି ସେଥିରେ ମୁଁ ଗୋଟିଏ କଢ଼େଇ କଢ଼େଇଟି ଗରମ ହେବା ପରେ ଆମେ ଏଥିରେ କିଛି ରିଫାଇଣ୍ଡ ଅଏଲ୍ ଦେଇଦେବା। ଏହାକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏହା ଗରମ ହୋଇଗଲାଣି। ଏଥିରେ ଆମେ 2ଟି ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା କିଛି ସମୟ ଭାଜି ହୋଇଗଲା ପରେ ଏଥିରେ ଆମେ କିଛି ଜିରା ଦେଇଦେବା। ଜିରା ଫୁଟିଗଲାଣି। ଏଥିରେ ଆମେ କଢ଼ିପତ୍ତାକୁ ଆଡ଼୍ କରିନେବା। କଢ଼ିପତ୍ତା ବି ଭଲ ଭାବରେ ଭାଜି ନେବା। ଏଥିରେ ଆମେ ପୂର୍ବରୁ କାଟି ରଖିଥିବା ପିଆଜ ଗୁଡ଼ିକ ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ ଭାଜି ନେବା। ପିଆଜ ଗୁଡ଼ିକ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଗୁଡ଼ିକୁ ଭଲ ଭାବରେ ଏପଟ ସେପଟ କରି ଭାଜି ନେବା। ପିଆଜ ଗୁଡ଼ିକ ଭାଜି ହେଇଗଲା ପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା
ଏବଂ ଏହାକୁ ଭଲ ଭାବରେ ମିଶାଇ ଦେବା। ଅଦା ରସୁଣର ପେଷ୍ଟ ମୁଁ ଏଠାରେ 2 ରୁ 3 ଚାମଚ ନେଇଛି। ଅଦା ରସୁଣ ପେଷ୍ଟ ଏବେ ଭାଜି ହୋଇଗଲାଣି। ଏଥିରେ ଆମେ ପୂର୍ବରୁ କାଟି ରଖିଥିବା ଟମାଟୋ ଗୁଡ଼ିକ ଦେଇଦେବା। ଏଠାରେ ଟମାଟୋ ମୁଁ ଗୋଟିଏ ନେଇଛି, ଏହାକୁ ଚୁନ ଚୁନ କରି କାଟି ନେଇଛି ଏବଂ ଏହାକୁ ଭଲ ଭାବରେ ଅଦା ରସୁଣ ପିଆଜ ସାଙ୍ଗରେ ଭଲ ଭାବରେ ମିଶାଇ ଦେଇଛି। ସାଙ୍ଗମାନେ ମୁଁ ଏଠାରେ କିଛି ଗୁଣ୍ଡ ମସଲା ନେଇଛି, ଯାହା ହେଲା ହଳଦୀ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, କିଙ୍ଗ କିଚେନ ମସଲା 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଏବଂ ଧନିଆ ପାଉଡର 1 ଚାମଚ। ଏଗୁଡ଼ିକୁ ମୁଁ ଭଲ ଭାବରେ ମିଶାଇ ନେବି। ଏଠାରେ ମୁଁ ଲୁଣ ଆଡ୍ କରୁନାହିଁ, କାରଣ ମୁଁ ପୂର୍ବରୁ ମଟର ସିଝାଇବା ସମୟରେ ଲୁଣ ଦେଇଥିଲି। ଏହି ମସଲା ଗୁଡ଼ିକ ଭଲ ଭାବରେ ଆମେ ମିଶାଇ ଦେବା ଏବଂ 2 ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଏହିପରି ଭଲ ଭାବରେ ଆମେ ଏହାକୁ ଭାଜି ନେବା। ଦେଖନ୍ତୁ ଏବେ ମସଲାରୁ ତେଲ ଛାଡ଼ି ଆସିଲାଣି। ଏହାକୁ ଆଉ ଅଳ୍ପ ସମୟ ଭାଜି ନେବା। ମୋର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାକୁ କେବେ ବି ସ୍କିପ୍ କରନ୍ତୁ ନାହିଁ। ଏବେ ମସଲାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ଏବେ ମସଲାରୁ ତେଲ ଛାଡ଼ି ଆସିଲାଣି।
ମସଲା ଗୁଡ଼ିକ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମୁଁ ପୂର୍ବରୁ ସିଝାଇ ରଖିଥିବା ମଟର ଏବଂ ଆଳୁକୁ ଆଡ୍ କରିନେଉଛି ଏବଂ ଭଲ ଭାବରେ ମସଲା ସହିତ ଗୋଳେଇ ଦେଉଛି ଏବଂ ଏହା ବହୁତ ଶୁଖିଲା ହୋଇଥିବାରୁ ଏଥିରେ 1 କପ୍ ପାଣି ଦେଇଦେଉଛି ଏବଂ ଏହାକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦେଉଛି। ସାଙ୍ଗମାନେ ଏହିପରି ଭାବରେ ଥରେ ମଟର ତରକାରୀ ବନେଇ ଖାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ। ମଟର ଆଳୁ ମସଲା ସହିତ ଭଲ ଭାବରେ ମିଶିଗଲା ପରେ ଏହାକୁ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମଟର ଆଳୁର ସବ୍ଜି ଫୁଟି ଆସିଲାଣି। ତଳେ ଯେପରି ମଟର ତରକାରୀ ଲାଗି ନଯାଏ ସେଥିପାଇଁ ଟିକେ ମଝିରେ ମଝିରେ ମୁଁ ଏହାକୁ ଗୋଳେଇ ଦେଉଛି। ଏଥିରେ ମୁଁ କିଛି ଧନିଆ ପତ୍ର ଆଡ୍ କରିଦେଉଛି। ଆମର ଏବେ ମଟର ତରକାରୀ ତିଆରି ହୋଇଗଲା। ସାଙ୍ଗମାନେ, ମୋର ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।